ବସିଲେ ମୁଁ ତାକୁ ବିଦା କରିଦେବି ମୁଁ ନାଇଁ ଖାଇ ମୁଁ କହିବି ଖାଇ ସବୁ ସେ ଚାରିଟା ବେଳ କଥା ଅଛି ଅବିକା କଣ ଚାରିଟା ବାଜିଲେ ଆଜ୍ଞା ବାରଟା ଅଛି ହେଲା ସାତ ଥର ମୋ ପୁଅ ନାଁରେ ଥର ଖାଇବୁ ନାଇଁ କେମିତି ଆମେ ଛଅ ଜଣ ଘରେ ଆମେ ଛଅ ଜଣ ଚୁନୁ ଭାଇ ଥର ଛଅ ଥର ଗୋଟେ ଖାଆନ୍ତି ଭଲ ନୁହଁ ଝାଡା ହବ ଛୋଟ ଚାରିଟା ବେଳେ ଉଠି ଖାଇବ ମୁଁ ରୋଷେଇ ଆରମ୍ଭ ହେଇନି ଖାଲି ଡାଲିଟା ବାବୁ ତୁ ଆଜି ଥର ଖାଇଦେବୁ ପଳେଇବୁ ଯା ଆଉ ଦେବିନି ଖାଇବୁ ଆଉ ନାହିଁ ଆମର ଖାଇବା ଯା ତମକୁ ହସେଇବା ପାଇଁ ମୋ ପାଖରେ ଗୋଟେ ବଢିଆ ଗଦ।